ଜଣେ ଭଉଣୀ ମୋତେ ବହୁତ ଦିନ ହେଲାଣି ମେସେଜ୍ ଦେଉଛନ୍ତି, ମୁଁ ତାଙ୍କ ମେସେଜ୍ର କିଛି ରିପ୍ଲାଏ ଦେଉନି ବୋଲି ସେ ପୁଣି ଆହୁରି ରାଗିକି ବିରକ୍ତ ହେଇକି ମେସେଜ୍ କରିଛନ୍ତି କି ଆକ୍ଚୁଆଲି ସିଏ ଦେଇଥିଲେ ଚୁଡ଼ି କଲେକ୍ସନ୍ ଭିଡ଼ିଓ ଦିଅ ବୋଲି। ତ ମୋ ପାଖରେ ଯେହେତୁ କିଛି ମୁଁ ଆଉ ନୂଆ ନୂଆ ଚୁଡ଼ି ଆଣିନି, ମୁଁ ସେଥିଲାଗି କିଛି ବି ତାଙ୍କୁ କଲେକ୍ସନ୍ର ଭିଡ଼ିଓ ଦେଉନି। ତାପରେ ବି ସେ ବହୁତ ଅଭିମାନ କରିକି କେତେ ସାରା ମେସେଜ୍ କରୁଛନ୍ତି ମୋତେ। ସେଥିଲାଗି ବାଧ୍ୟରେ ମୁଁ କହିଲି ହଉ କରିଦେବା ଆଉ, ଯାହା ଯାହା ଅଛି ସେଇଥିରେ ଟିକେ କରିଦେବା ଆଉ। ତ ସେଥିଲାଗି ମୁଁ କାଢ଼ୁଛି ଏବେ ଚୁଡ଼ି, ଯାହା ଯାହା ଅଛି ଟିକେ ଦେଖେଇଦେବା ଆଉ। ଏବେ ଆଉ ମୁଁ ବେଶୀ ଚୁଡ଼ି ଆଣି, ଝିଅ ଯେହେତୁ ଥିଲା କିଛି ଚୁଡ଼ି ତ ମୁଁ ସେମିତି ପିନ୍ଧା ପିନ୍ଧି କରୁନଥିଲି। ଆଜି ପୁଣି କ'ଣ ହେଇଛି ନା ଆମର କରେଣ୍ଟ ବି ନାହିଁ। ଆରେ ଆରେ ପାଣି ପଡ଼ିଗଲା। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜଣେ ଭଉଣୀ ମୋତେ କେତେ ଥର କମେଣ୍ଟ ଦେଲେଣି କି ମୋର କ'ଣ ପାଇଁ ରିପ୍ଲାଏ ଦେଉନ, ମୋର କ'ଣ ପାଇଁ ରିପ୍ଲାଏ ଦେଉନ ବୋଲି। ଆକ୍ଚୁଆଲି ମୁଁ ଭିଡ଼ିଓରେ ବି କହିଥିଲି କି ମୁଁ ଆଗରୁ ଥରେ ଚୁଡ଼ି କଲେକ୍ସନ୍ ଦେଇଦେଇଛି, ତ ସେଇ ଚୁଡ଼ି ଗୁଡ଼ାକ ପୁଣି ବାର ବାର ଦେଖେଇଲେ ଭଲ ଲାଗିବ କି ଭଲ ଲାଗିବନି ନା, ତ ମୁଁ ସେଥିଲାଗି ଦେଉନଥିଲି। ସିଏ ମୋତେ ଖାଲି ଦେଉଛନ୍ତି, ମାନେ କମେଣ୍ଟ କରୁଛନ୍ତି କି ହଉ ଦେଖାଅ, ହଉ ଦେଖାଅ। ମୁଁ ସେଥିପାଇଁ କହିଲି, ମୁଁ କହିଲି ହଉ ଯାହା ଅଛି ଦେଖେଇଦେବି। ତ କେତେ ସାରା ରିକ୍ୱେଷ୍ଟ କରିକି କହୁଛନ୍ତି ନା, ତ ଚାଲନ୍ତୁ ଚୁଡ଼ି କଲେକ୍ସନ୍ ଭିଡ଼ିଓ ଦେବି, ଯାହା ଯେତିକି ଅଛି ଟିକେ ଟିକେ ଦେଖେଇଦେବା, ସେ ଭଉଣୀ ଟିକେ ଖୁସି ହେଇଯାଆନ୍ତୁ ନାଇଁ କି? ଏଇଟା ଫାଷ୍ଟ ଦେଖିବା। ଏଇଟା ମୁଁ ମେସୋରୁ ମଗେଇଥିଲି। ଏଇଟା ମୋତେ ଅବଶ୍ୟ ଟିକେ ବଡ଼ ହେଉଛି। ମେସୋ ମୋତେ ଥରେ ଧୋକା ଦେଇଥିଲା ବୋଲି ମୁଁ ଏଇ ଚୁଡ଼ିଟା ଆଉ ରିଟର୍ଣ୍ଣ ଦେଲିନି। ଟିକେ ବଡ଼ ହେଲା ପରେ ବି ମୁଁ ରଖିଦେଲି। ଏଇଟା ମୋର 100 କେତେ ଟଙ୍କା ନେଇଥିଲା, ଭଲ ଅଛି କିନ୍ତୁ। ମୁଁ ଏଇଟା 2 ଥର ଖଣ୍ଡେ ବି ପିନ୍ଧି ଦେଇଛି। ଏଇଠି ପୁରା ମଲ୍ଟି କଲର୍। ଏଇଟା କେମିତି ଲାଗିଲା କହିବେ। ଏଇ ଚୁଡ଼ିଟା ଇଏ ପୁରୀ ଯାଇଥିଲେ ଥରେ ଯେ ମୋ ପାଇଁ ନେଇକି ଆସିଥିଲେ। ମୁଁ କହିନଥିଲି, ସେ ତାଙ୍କ ଖୁସିରେ ନେଇକି ଆସିଥିଲେ। କିନ୍ତୁ ଏଇଟା ମୋତେ ବଡ଼ ହେଉଛି ବୋଲି ମୁଁ ସାଇତିକି ରଖିଛି। ଏଗୁଡ଼ା ପିନ୍ଧିଲେ ଗୋଟେ ଥରରେ ବୋଧେ ଏଗୁଡ଼ାକ ସବୁ ପଳେଇଯିବ। ସେଇଥିରୁ 2-3ଟା ଆଣିଥିଲେ, 2-3 ଡଜନ ଯେ କୁଆଡ଼େ ଗଲା କେଜାଣି। ଏଇଥର କ'ଣ ଅଛି ଆଗ ଦେଖିଦେବା। ଏଥିରେ ବୋଧେ ଖାଲି ଶଙ୍ଖା କି କ'ଣ କେଜାଣି। ନା ଏଇଟା କ'ଣ ଖୋଲି ହେଉନି। ଏଇଗୁଡ଼ାକ ୟାର ସିଙ୍ଗର ସେଟ୍ ଚୁଡ଼ି। ମୁଁ ତ ଏମିତି ହିଁ ରଖେ, ଯୁଆଡ଼େ ଯେତେବେଳେ ଯିବାର ଥିବ ତ ସେଟ୍ କରେ। ଏଇଟା ବୋଧେ କେଉଁଠିକି ଆଣିଥିଲି ମନେ ପଡ଼ୁନି ତ, କେଜାଣି ମନେ ନାହିଁ ମୋର। ମୁଁ ଖାଲି ଦେଖେଇ ଦେଉଛି କିନ୍ତୁ ମନେ ନାହିଁ ଆଉ କେଉଁଗୁଡ଼ାକ କେଉଁଠୁ ଆଣିଥିଲି। ଏଇଠି ଏଗୁଡ଼ାକ କ'ଣ କହନ୍ତି ଟି, ଭେଲଭେଟ୍ ନା କ'ଣ, ସେଇଥରର ଚୁଡ଼ି। ଏଇଟା ମୁଁ ଆକ୍ଚୁଆଲି ମୋର ଯେଉଁ ଅନଲାଇନ୍ର ଶାଢ଼ୀଟା ହ୍ୱାଇଟ୍କୁ ଏମିତି କଲର୍ ଅଛି, ବ୍ଲୁ କଲର୍, ମୁଁ ସେଇଟାକୁ ମ୍ୟାଚିଂ କରିକି ଏଇ ଚୁଡ଼ିଟା ଆଣିଥିଲି। ଏଇ ଚୁଡ଼ି ଯେଉଁ କହୁଥିଲି ସେଇଭଳିଆ ଚୁଡ଼ି। ଏଇଟା ମୋ କାଗଜରୁ ଖୋଲୁନି, ଏମିତି ଦେଖେଇ ଦେଉଛି ଆଉ। ଏଇ ଯେଉଁ ଏଇ ଟାଇପ୍ର ଚୁଡ଼ି ତ, ଆରେ ପୁରା ଏକା ଏକା କଲର୍ ବି। ଥାଉ, ଏଇଟା ପରେ ରଖିବି। ଡବାରେ ମୋର ସବୁ ଭିତରେ ଏମିତି ଅଳିଆ ହେଇକି ହିଁ ପଡ଼େ। ଏଇ ଦୁଇଟା ମୋତେ ମୋ ଭଉଣୀ ଦେଇଥିଲା ନା ମୁଁ କିଣିଥିଲି, ମୁଁ ମନେ ପଡ଼ୁନି ତ। ଝିଅ ଏଇଟା ମାମା ପାପାଲି ଦେଇଥିଲା ନା କିଣିଥିଲି? ପାପାଲି ଦେଇଥିଲା ନା। ଏଇଟା ମୋର ଯେଉଁ ଭଉଣୀର ଡେଥ୍ ହେଇଯାଇଛି ଏଇଟା ନା, ସିଏ ମୋତେ ଦେଇଥିଲା। ଖାଲି ଏଇଟା ନୁହଁ, ସେ ମୋତେ ବହୁତ ଗୁଡ଼ାଏ ଚୁଡ଼ି ଦେଇଛି। ଏଇଟା ଦେଇଛି, ଆଉ କ'ଣ ଦେଇଛି ଦେଖାଉଛି। ଏଇ ଚୁଡ଼ିଟା ବି ସେ ଦେଇଥିଲା। ଏଇଠି ଏଇଟା ଦେଇଥିଲା, ଆଉ କ'ଣ ଦେଇଥିଲା? ଏଇଠି ଏଇଟା ବି ଦେଇଥିଲା। ଏଇ ଚୁଡ଼ିଟା ବି ଦେଇଥିଲା। ଏଗୁଡ଼ା ହେଇଗଲାଣି ନା 4 ବର୍ଷ, ତ ମୁଁ ସାଇତିକି କିନ୍ତୁ ରଖିଛି। ଏଗୁଡ଼ାକ ଆଣିଥିଲେ ଏକୋଇଶିଆକୁ, ଆଣିଥିଲେ ଆମ ଘରଠୁ। ପ୍ରିୟାଂଶୀର ଏକୋଇଶିଆକୁ ଏଇଗୁଡ଼ାକ ଆଣିଥିଲେ ଘରୁ, କେତେ ଗୁଡ଼େ। ଏଇ ଯେଉଁ ପ୍ଲେନ୍ ଚୁଡ଼ି ଦେଖୁଛନ୍ତି ନା, ଏଇଠି ଦେଖନ୍ତୁ, ଏଗୁଡ଼ାକ ମୋ ଡେଲିଭରି ହେଲା ପର୍ଯ୍ୟନ୍ତ ବି ମୁଁ ଏଗୁଡ଼ାକ ପିନ୍ଧିଥିଲି। ଯେଉଁମାନେ ବି ଭିଡ଼ିଓ ଦେଖିଥିବେ ଜାଣିଥିବେ। ତ ଏଗୁଡ଼ାକ ମୋ ଭଉଣୀ ହିଁ ଦେଇଥିଲା ମୋତେ। ଏଇ ଦୁଇଟା ମୋତେ 1 ନମ୍ବର ମାର୍କେଟରୁ ମୋ ସାଙ୍ଗ କିଣିକି ଦେଇଥିଲା। ଏଇଟା 100 ଟଙ୍କା ନା କ'ଣ ନେଇଥିଲା? ହଁ, 100 ଟଙ୍କା ତ ନେଇଥିଲା। ଆଉ କାହିଁ କ'ଣଟା ଚୁଡ଼ି ଅଛି? ତ ଏଇଠି ଗୋଟେ କଲର୍ ଚୁଡ଼ି ଦେଖନ୍ତୁ। ଏଇଠି ଗୋଟେ, ଏଇଟା ଆଗ ପଛର। ମୋର ବାସ୍ ଏତିକି ହିଁ ଚୁଡ଼ି ଅଛି, ଆଉ ବେଶୀ କିଛି ଚୁଡ଼ି ନାହିଁ। ଏଇଠି ଏମିତି ସବୁ ଅଛି। ଆଉ ଏଇଟା ମୁଁ ଆଣିଥିଲି ଭୁବନେଶ୍ୱରରୁ, ଏଇଟା ଆଣିଥିଲି। ଏଇଟା ମୁଁ ନିଜେ କିଣିକି ଆଣିଥିଲି। ଏଇଠି ଏଇ ଚୁଡ଼ିଟା ମୁଁ ଆଣିଥିଲି ଆମ କଳାପଥର, ଏମିତିକାର ଗୋଟେ ଶାଢ଼ୀରେ ମ୍ୟାଚିଂ କରିକି। ତ ଏଇ ଚୁଡ଼ିଟା ମୁଁ କେବେ ପିନ୍ଧିନି। ଦେଖିଲେ, ଏଇଟା ତାର ଆଗ ପଛ। କରେଣ୍ଟ ଆସିଲା ଆମର। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏଇଟା। କିନ୍ତୁ ମୋତେ କେମିତି ଲାଗୁଛି ଏଇଟା କହିବେ। ହଁ, ଏଇଟା କେତେ ଟଙ୍କା ନେଇଥିଲା ମନେ ନାହିଁ, ବହୁତ ଦିନ ହେଇଗଲାଣି ନା। ଏଇଟା ବି ମୋତେ ମୋ ଭଉଣୀ ଦେଇଥିଲା। ଏଇଟା କ'ଣ କିଲୋ ଧନ, ଗୁଣ୍ଡ ଗୁଣ୍ଡ। ଏଇଟା ତ ୟାରି ସାଙ୍ଗର ଆଉ। ଏଇଟା ବି ମୋତେ ମୋ ଭଉଣୀ ଦେଇଥିଲା ମରିବା ପୂର୍ବରୁ। ମୋତେ କେତେ ସାରା ଚୁଡ଼ି ଦେଇଛି ଭଗବାନ। ଇମୋସନାଲ୍ ଲାଗୁଛି, ଭିଡ଼ିଓ କରିବା ପାଇଁ ଇଚ୍ଛା ଲାଗୁନି। ଆପଣମାନେ ବି ଥରେ କହିଥିଲେ ମୋତେ ଯେ କେମିତି କ'ଣ ଡେଥ୍ ହେଲା କହିବା ପାଇଁ, କିନ୍ତୁ ମୁଁ କହିଲି ଭଲ ଲାଗିବନି ମନ ନା, ତ ସେଥିଲାଗି କିଛି ବି କହିନଥିଲି ଆଉ ଇଗ୍ନୋର ମାରିଥିଲି ସମସ୍ତଙ୍କ କମେଣ୍ଟକୁ। କିଛି ବି ଜଣେଇ ନଥିଲି କ'ଣ ହେଇଥିଲା କ'ଣ ନାହିଁ ବୋଲି। ଦେଖନ୍ତୁ, ଏଇଟା, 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 ଏଇଟା। ମୋ ଝିଅ ପାଇଁ ବି ଗୋଟେ ଚୁଡ଼ି ଦେଇଥିଲା ସିଏ। ପାଉଁଜି ବି ମୋ ଝିଅକୁ ସବୁବେଳେ ଦିଏ। ପାଉଁଜି ହଉ କି କିଛି ବି ଚୁଡ଼ି ବି ହଉ, ଆମେ ଭୁବନେଶ୍ୱର ଯେତେବେଳେ ଯିବୁ ସେ କିଛି ନା କିଛି ଗୋଟେ କିଣିକି ରଖିଥିବ, ଦବ ତା ଝିଆରୀ। ଏଇଟା ମୁଁ ପିନ୍ଧିଛି ଥରେ। ଏଇଟାର ବି ଏମିତିକାର ଗୋଟେ ଶାଢ଼ୀ ଅଛି ନା, ତ ଏଇ ଶାଢ଼ୀଟାକୁ ମ୍ୟାଚିଂ କରିକି ବି ମୁଁ ଆମ କଳାପଥରରୁ ଆଣିଥିଲି। ଏଥିରେ ପୁଣି କ'ଣଟା ଅଛି? ଏଥିରେ କ'ଣ ବୋଧେ ଶଙ୍ଖା ନା କ'ଣଟା ଏଥିରେ ନାଇଁରେ। ମୁଁ କେତେ ଦାୟିତ୍ୱରେ ରଖିଛି, ମାନେ 21ର ଯେଉଁ ଚୁଡ଼ି ଏଥିରେ ଅଧେ ରଖିଛି, ସେଥିରେ ଅଧେ ରଖିଛି। ଏମିତିକା ସବୁ ମୋର ତରତରରେ ଯେଉଁଥିରେ ଯାହା ପାଇଲି ସେଥିରେ ରଖିଥିଲି। ଏଇଟା ହେଲା ହ୍ୱାଇଟ୍ କି ଏ ରେଡ଼୍ ଚୁଡ଼ି। ଏଥିରେ ଖାଲି ମୋର ପ୍ଲେନ୍ ଚୁଡ଼ି ତ ଖାଲି ହ୍ୱାଇଟ୍, ଏ ଯେଉଁ ରେଡ଼୍ ବାଲା। ଆଉ ଦେଖନ୍ତୁ, ଖାଲି ରେଡ଼୍ ବାଲା ଆମର ପାଣି ଚୁଡ଼ି ଏଇଟା। ଏଇଟା ମୁଁ କେବଳ ମାଣବସାକୁ ହିଁ ପିନ୍ଧେ, ପୁଣି ରଖିଦିଏ। ଏଇ ଦୁଇଟା ଆମର ଚୁଡ଼ି, ଏଇଟା ବି ମୋତେ ମୋ ଭଉଣୀ ଦେଇଥିଲା। ଦେଖନ୍ତୁ, ମୋତେ ସେ ଏତେ ସାରା ଚୁଡ଼ି ଦେଇଛି। ଆଉ ଚୁଡ଼ି ବକ୍ସରେ କ'ଣ ଚୁଡ଼ି ଅଛି କେଜାଣି, ମୁଁ ଦେଖେ। ଏବେ ଏଇଠି ଟୋଟାଲ୍ ଏତିକି ହିଁ ହେଇଗଲା। ଏଇଟା ଥିଲା ହେଇଠି। କ'ଣଟା? ଚୁଡ଼ିର। ହେଇଟା ଚୁଡ଼ା। ଏଇଠି ଗୋଟେ ଚୁଡ଼ି ଯେଉଁ ମୋ ଝିଅ ଏଇଟା କହୁଛି ଦେଖିବା ପାଇଁ ଏଇଟା। ଏଇଟା ଚୁଡ଼ି। ଏଥିରେ କିଛି ନାହିଁ ରେ, ଏଇଟା ପୁରା ଖାଲି ପଡ଼ିଛି। ଏଇଟା ଚୁଡ଼ି ବକ୍ସ। ଧନ, ଏଇଟା ଧଇଲୁ। ଏଇଟା ଚୁଡ଼ି ବକ୍ସ ନା? ହଁ ଯେ, ଏଇଥିରେ ନାହିଁ କିଛି କିଛି ଚୁଡ଼ି। ଗୋଟେ ଡଜନ ଥୁଆ ହେଇଛି ଏଇଟା। ଏଇଠି ଗୋଟେ ବି ଥୁଆ ଥୋଇ ହବ। ହେଇଛି, ହଁ। ଛୋଟ ଛୋଟ। ଏଇଟା ପିନ୍ଧିଲେ ଭଲ ହୁଅନ୍ତା ପଛରେ ନା? ଏଇଟା ମୁଁ ଥରେ ପୁରୀ ଯାଇଥିଲି ନା କ'ଣ, ପୁରୀରୁ ଆଣିଥିଲି ତ ଥୁଆ ହେଇଛି, ଥୁଆ ହେଇଛି, ଥୁଆ ହେଇଛି ଆଉ। ଏଇଟା କେମିତି ଗଳେଇଥିଲ ତମେ ସବୁ? ଏଇଟା କାଢ଼ିକି। ଓହୋ, ମିରର ବି ଅଛି। ହୁଁ, ଏଠି ସବୁ ମେକଅପ୍ ଜିନିଷ ଥୋଇବ, ମେକଅପ୍ ହବ। ଏଠି ମୁହଁ ଦେଖେଇ। ଆଉ ତ ଯେଉଁ ବାଘମାରିରୁ ଚୁଡ଼ି ଆଣିଥିଲି, ସେଇଟା ତ ମୁଁ ଦେଖେଇଥିଲି। ଏତିକିର ହେଲା ମୋର ଟୋଟାଲ୍ ଚୁଡ଼ି। ଆଉ ଗୋଟାଏ ଅଛି, ସେଇଟା କାହିଁ ଛାଡ଼ିବି, ଦେଖେଇ ଦେଉଛି। ଏଇଟା ମୁଁ ଏଥିରୁ ସବୁ ଲଟକନ କାଢ଼ି ଦେଇଛି। ମଝିରେ ମଝିରେ ସବୁ ଲଟକନ ଏଇଠି ଓହଳିଥିଲା, ମୁଁ ସବୁ ଲଟକନ କାଢ଼ି ଦେଇଛି ଏଥିରୁ। ତମେ ଏଇଟା ବାହାଘର ବେଳେ ପିନ୍ଧିକି ଯାଇଥିଲ? ନା ନା, ଏଇଟା ପିନ୍ଧିକି ଆସିନଥିଲି। ଆଉ ଅଲଗା ଚୁଡ଼ି, ସେଗୁଡ଼ା ମୁଁ ଦେଖେଇଛି ଅଲଗା ଭିଡ଼ିଓରେ। ଆଉ ଯାହା ସବୁ ଅଛି, କେମିତି ଲାଗିଲା ସବୁ ଚୁଡ଼ି ଗୁଡ଼ାକ, ମୋତେ ସେ ଭଉଣୀ ନିହାତି ସ୍ପେଶିଆଲି ତୁମେ ହିଁ ମୋତେ କମେଣ୍ଟ ଦେବ। ମୁଁ ତୁମ କମେଣ୍ଟ ଅପେକ୍ଷାରେ ରହିଲି। ଆଉ କେମିତି କ'ଣ ଚୁଡ଼ି ଲାଗିଲା ସମସ୍ତେ କହିବେ। ଆଜି ଆଉ ମାନେ କିଛି ଭଲରେ କହି କାହିଁକି ଆଉ କିଛି ଭିଡ଼ିଓ କରିବା ପାଇଁ ଇଚ୍ଛା ଲାଗିଲାନି। ଆମ ଭଉଣୀ ଯେଉଁ ଚୁଡ଼ି ଗୁଡ଼ାକ ଦେଇଥିଲା, କେମିତି ଲାଗୁଛି କହିବେ। ମୋତେ ତ ବହୁତ ଭଲ ଲାଗୁଛି। ମୁଁ ତାର ଚୁଡ଼ି ଗୁଡ଼ାକ ସବୁ ଡେଲିଭରି ହେଲା ପର୍ଯ୍ୟନ୍ତ ବୋଲି ବି ପିନ୍ଧିଥିଲି।